ଅଗଷ୍ଟ 5 ତାରିଖରୁ ପର୍ଯ୍ୟଟକମାନଙ୍କ ପାଇଁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ। କୁମ୍ଭୀର ପ୍ରଜନନ ପାଇଁ 3 ମାସରୁ ଅଧିକ ହେବ ବନ୍ଦ ଥିଲା ଭିତରକନିକା, ତେବେ କେବଳ ଦିନ ବେଳା ବୁଲିବା ପାଇଁ ପର୍ଯ୍ୟଟକମାନଙ୍କୁ ଅନୁମତି ମିଳିବ, ରାତ୍ରୀ ଯାପନ ପାଇଁ ଅନୁମତି ନାହିଁ। ଅଗଷ୍ଟ ମାସର ଗାଇଡ୍ଲାଇନ୍ ଆସିବା ପରେ ବନ ବିଭାଗ ଏଭଳି ନିଷ୍ପତ୍ତି ନେଇଛି। ଭିତରକନିକା ପ୍ରବେଶ କରିବା ପାଇଁ ହେଲେ ଡାଙ୍ଗମାଳ, ଖୋଳା ଏବଂ ଗୁପ୍ତି ପ୍ରବେଶ ପଥ ଦେଇ ପର୍ଯ୍ୟଟକମାନେ ଭିତରକନିକା ମଧ୍ୟକୁ ପ୍ରବେଶ କରିପାରିବେ। ବନ ବିଭାଗ ପକ୍ଷରୁ ସରକାରୀ ଏବଂ ଘରେ ବୋଟ୍ ପ୍ରସ୍ତୁତ କରାଯାଉଛି। କୋଭିଡ୍ ଗାଇଡ୍ଲାଇନ୍କୁ କଡ଼ାକଡ଼ି ଭାବରେ ପାଳନ କରାଯିବ। ସୂଚନା ଦେଇଛନ୍ତି ରାଜନଗର ବରଖଣ୍ଡ ଅଧିକାରୀ ଡକ୍ଟର ଯଜ୍ଞଦ ଦପତି। ବର୍ତ୍ତମାନର କୋଭିଡ୍ ଗାଇଡ୍ଲାଇନ୍ ଅନୁସାରେ ଆମେ ନ୍ୟାସନାଲ୍ ପାର୍କ ଆଉ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ତଥା ଅନ୍ୟାନ୍ୟ ପର୍ଯ୍ୟଟକ ସ୍ଥଳଗୁଡ଼ାକ ଆମେ ଖୋଲିପାରିବା କଥା, କିନ୍ତୁ ଯେହେତୁ ଲାଷ୍ଟ 6 ମାସ ହେଲା ବନ୍ଦ ଥିଲା ଏବଂ କୋଭିଡ୍ ଯୋଗୁଁ ଆମର ବର୍ତ୍ତମାନ କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିଅର୍ ବି ଟୁରିଷ୍ଟଙ୍କ ଠାରୁ ଏକ୍ସପେକ୍ଟ କରାହେଉଛି, ଆଉ ସେଥିପାଇଁ ଆମେ ନେକ୍ସଟ 3-4 ଦିନରେ ଆମେ ଯେତିକି ଆମର ପ୍ରାଇଭେଟ୍ ପ୍ରପର୍ଟି ରହିଲା, ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ରହିଲା, ଡେ କେୟାର୍ ପ୍ରପର୍ଟି ରହିଲା, ତାକୁ ଆମେ ସାନିଟାଇଜ୍ ପାଇଁ ସମୟ ନେବୁ। ତ ଆମେ ବର୍ତ୍ତମାନ ଡିସାଇଡ୍ କରୁଛୁ ଯେ ଅଗଷ୍ଟ 5 ତାରିଖରେ ଆମେ ଡେ ଟୁରିଜିମ୍ ପାଇଁ ଭିତରକନିକା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ, ନ୍ୟାସନାଲ୍ ପାର୍କ, ତା ଛଡ଼ା ହୁକିତଳା ଯୋଡ଼ା ରହିଲା ଆମର ଗହିରମଥା ମରିନ୍ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ, ତାକୁ ଓପନ୍ କରାଯିବ। ବର୍ତ୍ତମାନ ଆମେ ପ୍ରଥମ ପର୍ଯ୍ୟାୟରେ କେବଳ ଡେ ଟୁରିଜିମ୍ ପାଇଁ ଓପନ୍ କରୁଛୁ, ତା ଛଡ଼ା ଆମର ଯେଉଁ ନାଇଟ୍ ଷ୍ଟେ ଫେସିଲିଟି ଅଛି ଯେଉଁଟା ଇକୋଟୁର୍ ଓଡ଼ିଶା ତରଫରୁ ଖୋଲାଯିବ, ସେଇଟା ତା'ର ନିଷ୍ପତ୍ତି ଆମର ଷ୍ଟେଟ୍ ହେଡ଼କ୍ୱାର୍ଟର୍ ତରଫରୁ ନିଆଯିବ। ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଆମର ଟୁରିଷ୍ଟ ଆମର ରହିଲେ ଗୁପ୍ତି, ଡାଙ୍ଗମାଳ, ହୁକିତୋଳା, ଏଇସବୁ ଜାଗା ଗୁଡ଼ାକ, ଖୋଳା, ଏଇସବୁ ଜାଗା ଗୁଡ଼ାକ ଦେଖିଛୁ। ଯେହେତୁ ଆଜି ନିଷ୍ପତ୍ତିଟା ନିଆ ହେଲା, ତ ଆମେ ଅପେକ୍ଷା କରୁଛୁ 3-4 ଦିନ, ତାକି ଆମର ଯେତିକି ବି ପ୍ରାଇଭେଟ୍ ପ୍ଲେୟର୍ସ ଅଛନ୍ତି ସେ ତାଙ୍କ ବୋଟ୍ ଗୁଡ଼ାକୁ ଯଥାଶୀଘ୍ର ରେଜିଷ୍ଟ୍ରେସନ୍ କରିବେ, ତାକୁ ସାନିଟାଇଜ୍ କରିବେ, କ୍ଲିନିଂ ବି କରିବେ, ଯାହାଫଳରେ କି ଆମେ ଅଗଷ୍ଟ 5 ଏକ୍ସପେକ୍ଟ କରୁଛୁ, ଯାହା ଆମର ପୁରୁଣା ଯେତିକି ବୋଟ୍ସ ସବୁ ଆମ ଲୋକଙ୍କ ଲାଗୁଥିଲା ସେମାନଙ୍କ ଲାଇଭଲିହୁଡ଼୍ ପାଇଁ ବି ଏଇଟା ବହୁତ ବଡ଼ ଅପରଚ୍ୟୁନିଟି, ତ ସେମାନେ ସମସ୍ତେ ଏହାକୁ ଭଲ ଭାବେ ବ୍ୟବହାର କରିପାରିବେ। ପର୍ଯ୍ୟଟକମାନେ ଏହାକୁ ନେଇକି କେତେ ଖୁସି ଅଛନ୍ତି ଏବଂ ଏହାପରେ ନିର୍ଭରଶୀଳ ବ୍ୟକ୍ତିମାନେ କେତେ ଖୁସି ଅଛନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ କୈଳାଶ ସାହୁ ଆମ ପ୍ରତିନିଧି ବର୍ତ୍ତମାନ ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି। କୈଳାଶ, ଅଗଷ୍ଟ ମାସର ଗାଇଡ୍ଲାଇନ୍ ଆସିଲା ଏବଂ ବନ ବିଭାଗ ନିଷ୍ପତ୍ତି ନେଇଛି କି ଅଗଷ୍ଟ 5ରୁ ଭିତରକନିକା ଜାତୀୟ ଉଦ୍ୟାନ ଖୋଲିବ, ଯାହାକୁ ନେଇକି କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? 3 ମାସ ଧରି ବନ୍ଦ ରହିଥିଲା ଏବଂ ପର୍ଯ୍ୟଟକମାନେ ଯେହେତୁ ଦିନବେଳା ବୁଲିପାରିବେ, ଦିନବେଳା ସେ ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଛି ବନ ବିଭାଗ ପକ୍ଷରୁ, ପ୍ରବେଶ ସମୟ, ପ୍ରସ୍ଥାନ ସମୟ ଏବଂ କ'ଣ ସବୁ ସୁବିଧା କରାଯାଇଛି? ହଁ, ନିହାତି କହିବା, ମେ 1 ତାରିଖରୁ କୁମ୍ଭୀର ପଦନୀତିରୁ ଆରମ୍ଭ ଦୃଷ୍ଟିରୁ ରଖିଛନ୍ତି ବନ ବିଭାଗ ପକ୍ଷରୁ ମେ 1 ତାରିଖରୁ ବନ୍ଦ ରହିଥାଏ 3 ମାସ ଧରି ଭିତରକନିକା ଜାତୀୟ ଉଦ୍ୟାନ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରହିଥାଏ, କାରଣ ପର୍ଯ୍ୟଟନ ଋତୁ ସମୟରେ କୁମ୍ଭୀର ମାନେ ଅଧିକ ହିଂସ୍ର ହୋଇଥାନ୍ତି ଏବଂ ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ ସେଥିପାଇଁ ବନ ବିଭାଗ ପକ୍ଷରୁ ଭିତରକନିକା ଜାତୀୟ ଉଦ୍ୟାନକୁ 3 ମାସ ଧରି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଥାଏ। ତେବେ କୋଭିଡ୍ କଟକଣା ମଧ୍ୟ ଲାଗି ରହିଛି, ଆଭ୍ୟନ୍ତର ସରକାର ଅଗଷ୍ଟ 1 ତାରିଖରୁ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ଖୋଲିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏହି କ୍ରମରେ ରାଜନଗର ବନ୍ଧପାଳ ଅଧିକାରୀ ମଧ୍ୟ ଯେହେତୁ ଭିତରକନିକା ଜାତୀୟ ଉଦ୍ୟାନର କୁମ୍ଭୀର ପ୍ରଜନନ ଋତୁ ସମୟ ଶେଷ ହେଉଥିଲା, ସେମିତି ଅଗଷ୍ଟ 5 ତାରିଖରୁ ଖୋଲିବା ପାଇଁ ନିଷ୍ପତ୍ତି ନେଇଛି ବନ ବିଭାଗ। ଯେଭଳି ଭାବରେ ପର୍ଯ୍ୟଟକମାନେ ଆସିଲେ ଦେଶ ସମସ୍ତ ଉତ୍ସାହ ସମସ୍ତ ପର୍ଯ୍ୟଟକ ନିଶ୍ଚିତ ଭାବରେ ବନ ବିଭାଗର ଏଭଳି ପଦକ୍ଷେପକୁ ସ୍ୱାଗତ ମଧ୍ୟ କରିଛନ୍ତି। ଧନ୍ୟବାଦ କୈଳାଶ ଆପଣଙ୍କ ସମସ୍ତ ସୂଚନା ପାଇଁ।